ଆଜ୍ଞା ନମସ୍କାର। ଆଜି ଆମର ଶ୍ରୀକୃଷ୍ଣ ଏକାଡେମୀର 88 ବ୍ୟାଚ୍ର ଆମେ ସମସ୍ତେ ପିଲା ଏକାଠି ହେଇଛୁ, ସବୁ ସାଙ୍ଗ ଜଗତସିଂହପୁର ମାଟିରେ। ଆଉ ସବୁବେଳେ ଜଗତସିଂହ ମାଟି, ଜଗତସିଂହ ମାଟି ମୁଁ ଚିଲାଏ ସିନେମା ଲାଇନରେ। ଏତିକି କହିବି ଯେ ଏମାନେ ସବୁ ଭଲ ପାଇବା ଏତେ ଯୋଡ଼ି ହେଇଛି ମୋ ସାଙ୍ଗରେ ଏବଂ ମୁଁ ଏଇ ମାଧ୍ୟମରେ ଏତିକି କହୁଛି, ଯେଉଁ ପିଲାମାନେ ଆମ ସାଙ୍ଗେ ଆଜି ଆମେ କେତେ 60 ସାଙ୍ଗ, କେତେ ପିଲା ହେଇଛେ? 160ରୁ 60। 100ରୁ 60 ପିଲା ହେଇଛେ। ଆଉ ଯେଉଁ ପିଲାମାନେ ତମେ ଆମର ବିଛିଡ଼ି ଯାଇଛ କରଣ ଅର୍ଜୁନ ଭଳିଆ, ଟିକେ ଆମ ସହିତ ଯୋଗାଯୋଗ କରିବ। ଆପଣ ଅନ୍ୟ ସହିତ ନ କରିପାରନ୍ତି, କିନ୍ତୁ ମିଟୁ ମିଥୁନ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସହିତ କଣ୍ଟାକ୍ଟ କନେକ୍ଟ ହେଇପାରିବା। ତେଣୁ ଆପଣମାନେ ଆରଥରକୁ ଆମେ ଏମିତି ପଦକ୍ଷେପ ନେବା, ଏମିତି କାମ କରିବା, ଜଗତସିଂହପୁରର ନାଁ ଗୋଟେ ଅଲଗା ଜାଗାକୁ ନେବା। 88 ବ୍ୟାଚ୍ ଶ୍ରୀକୃଷ୍ଣ ଏକାଡେମୀର ଯେଉଁ ମାନ ସମ୍ମାନ ନାଁ, ଆଜି ମୁଁ ସପ୍ତମ ଯାଏ ପାଠ ପଢ଼ି ନାଁ କରିଛି, ତେମିତି ଆମ ସମସ୍ତେ ଏକାଠି ହେବା, ଭଲ କାମ ଜଗତସିଂହପୁର ପାଇଁ ହେବ। ଘୋର ବିରୋଧ ହେବ ଭୁଲ ଭାଲ କାମ କଲା ବାଲା, ତାକୁ ଆମେ ଛାଡ଼ିବା। ଏତିକି କହୁଛି, ଆପଣ ସମସ୍ତେ ଯୋଗାଯୋଗ ମୋ ସାଙ୍ଗେ କରିପାରିବେ, ମିଟୁ ମିଥୁନ। ସ୍ୱାଇଁ। ଆମେ 1988 ମସିହା ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁରରୁ ଆମେ ଛାତ୍ର। ଆମେମାନେ ଦୀର୍ଘ 34 ବର୍ଷ ପରେ ଆଜି ଏକାଠି ହେବାକୁ ସମର୍ଥ ହେଇଛୁ। ସଂଖ୍ୟା ଯଦିଓ ବହୁତ କମ୍ ଅଛି, ତଥାପି ଆମେ ଏଇଟା ଆରମ୍ଭ କରିଛୁ। ଆଗାମୀ ଦିନରେ ଆଉ ବହୁ ସଂଖ୍ୟାରେ ଆମର ସହପାଠୀ ଭାଇମାନେ ଆମ ସହିତ ସାମିଲ ହେବେ। ଆଉ ଏହାର ଉଦ୍ଦେଶ୍ୟ ହେଉଛି ପରସ୍ପର ସହିତ ସମ୍ପର୍କଟା, ନିବିଡ଼ତାଟା ବଢ଼େଇବା ଦୀର୍ଘ ବର୍ଷର ବ୍ୟବଧାନ ପରେ ଏବଂ ପରସ୍ପରକୁ ସାହାଯ୍ୟ ସହଯୋଗ, ସାମାଜିକ ସହିତ ଆମର ଜଗତସିଂହପୁର ପାଇଁ କିଛି ଭଲ କାମ, ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆଗକୁ କରିପାରିବା, ସେଥିର ଉଦ୍ଦେଶ୍ୟ ନେଇ ଆମେ ଆଜି ଏଠି ଏକାଠି ହେଲୁ। ଆମେ 88 ବ୍ୟାଚ୍ର ବନ୍ଧୁ ମିଳନ ଆଜି କରୁଛୁ। ଆମେ ପଢ଼ୁଥିଲୁ 88 ବ୍ୟାଚ୍ ଶ୍ରୀକୃଷ୍ଣ ଏକାଡେମୀରେ। ଆଜି ଆମର ବନ୍ଧୁ ମିଳନ ହେଉଛି, ଯାହାର ସବୁଠାରୁ ମାନେ ବେଶୀ ଆମର ଇଏଟା ହେଉଛି କି ଆମେ ଯେ ସତ୍ୟଜିତ ଆମର ସାଙ୍ଗ, ତାଙ୍କ ଉଦ୍ୟୋକ୍ତାରେ ଏଇଟା ଆମେ ବନ୍ଧୁ ମିଳନଟା କରିବା ପାଇଁ ଆମେ ସମର୍ଥ ହେଲୁ। ଆଉ ଏଇଟା 30 ବର୍ଷ ପରେ ଆମେ କରୁଛୁ, ତାପରେ ଏଇଟା କଣ୍ଟିନ୍ୟୁ କରିବୁ। ଆଉ ଏଇ ବନ୍ଧୁ ମିଳନ ଖାଲି ସେଇଟା ନୁହେଁ, ଆମେ ଆ ଭିତରେ ବିଭିନ୍ନ ଜିନିଷ, ସାମାଜିକ କାର୍ଯ୍ୟ ଦେହରେ ଆମେ ଜଗତସିଂହପୁରରେ ଯେମିତି କୌଣସି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେବ କି, ସେ ଦିଗରେ ଆମେ ପ୍ରତିଷ୍ଠା କରିବୁ। ଏଇଟା ଆମର ସବୁଠାରୁ ବଡ଼ ପ୍ରୟୋଜନ ହେବ କି ଆମେ ଆମର ଏ ବନ୍ଧୁ ମିଳନ ସହିତ ଆମେ ଗୋଟେ ବୟସର ପ୍ରାପ୍ତ ବୟସ ହେଲା ପରେ ଆମର ଯେଉଁ କର୍ତ୍ତବ୍ୟ ଅଛି ଜଗତସିଂହପୁର ଜିଲ୍ଲା ପାଇଁ କରିବା ପାଇଁ, ଆମେ ସେଇଟା କରିବା ପାଇଁ ଚେଷ୍ଟା କରିବୁ।